ଆଜି ଆମେ ଆସିଥିଲୁ ମୁରାଲିପୁର ମଶାଣି କତିକି। ସେଠି ବି ଭାଇମାନେ କହିଥିଲେ ଯେ ଆମ ସେଠି କିଛି ସାଉଣ୍ଡ ହେଉଛି କି ସେମିତି ଦେଖାହେଉଛି କି ବସୁଛନ୍ତି। ଆମେ ଆଜି ପ୍ରାୟ 1:50 ପାଖାପାଖି ହେଇଗଲାଣି, ଆମେ ଆସିକି ସେଠି ବସିଛୁ। କିଛି ବି ସେମିତି ଗୋଟେ ସାଉଣ୍ଡ ନାହିଁ କି କିଛି ନାହିଁ। ମୋ ପଛରେ ଦେଖିପାରୁଥିବେ ପୁରା ସମାଧି, ସମାଧି ପୁରା ମୋ ପଛରେ। ସେଠି କିଛି ବି ନାହିଁ, ମାନେ ସେମିତି କିଛି ଆମେ ଦେଖିବା ପାଇନୁ। ଗୋଟେ କୁକୁର କି କୁଆ କି ଶିଆଳ ଏମିତିକି କାହାକୁ ବି ଆମେ ଦେଖିବାକୁ ପାଇନୁ। ସେଠି ଆସିକି ଆମେ ଏଇଠି ପ୍ରାୟ ଅଧଘଣ୍ଟା ବସିଲା ପରେ ସେମିତି କିଛି ବି ନାହିଁ। ଆଉ ଲୋକମାନେ କୁହନ୍ତି ଖାଲି ଏଇଟା ଗୋଟେ ମନର ଭ୍ରମ, ଆମ ମନର ଭ୍ରମ ଯେ କାହିଁକିନା ଏଇଟା କି ଅଛି ସ୍ପିରିଟ୍ ଅଛି, ଗୋଟେ ସାଉଣ୍ଡ ହେଉଛି। ସେମିତି କିଛି ବି ସ୍ପିରିଟ୍ ଫିରିଟ୍ କିଛି ନାହିଁ। ଥାଇପାରନ୍ତି, ତାଙ୍କ ସମୟ ସୁବିଧା ଦେଖି ସିଏ ବାହାରନ୍ତି। ଆଉ ଲୋକଙ୍କର ଯଦି ସେମିତି କିଛି ପରିସ୍ଥିତି କି ତାଙ୍କ ସମୟ ସେମିତି ଖରାପ ଥାଏ, ସିଏ ଦେଖିକି ପାଆନ୍ତି, ନହେଲେ ସେମିତି ନାହିଁ। ଆମେ ଏଇ ଆଜି ଆସିକି ବସିଛୁ, ପାଖାପାଖି 2ଟା ବାଜିବ, କିନ୍ତୁ ସେମିତି କିଛି ବି ନାହିଁ, ସାଉଣ୍ଡ ନାହିଁ କି ଆବାଜ ନାହିଁ କି ଗୋଟେ ଚଢ଼େଇର ବି ଆବାଜ ନାହିଁ। ଆମେ ଏଠି ଆସିକି ଠିଆ ହେଇଛୁ, ବସିଛୁ। ଆଉ ଆମ ସାଙ୍ଗେ ଆହୁରି 4-5 ଜଣ ଛୁଆ ବି ବସିଛନ୍ତି। ମୁଁ ବି ମଶାଣି ପଛପଟର ପାଖରେ ଠିଆ ହେଇକି ଇଏ କରୁଛି, କିଛି ନାହିଁ। ଦେଖନ୍ତୁ ପୁରା ଏଇଟା ମେନ୍ ରୋଡ଼ ଆମର ମଙ୍ଗଳପୁରରୁ ବୋତଲ ଟାଙ୍କ ଆମର ବିରିପଟା ଯିବାକୁ ରାସ୍ତା ଏଇଟା ଦେଖିପାରୁଥିବେ। ଏପଟର ବିରିପଟାକୁ ଯିବାକୁ ରାସ୍ତାଟା ଆଉ ଏପଟର ମଙ୍ଗଳପୁର। କିନ୍ତୁ କିଛି ନାହିଁ, ଲୋକ ଗତାଗତି ଯିବା ଆସିବା ସବୁ ଏମିତିଆ ଚାଲିଛି, କିନ୍ତୁ କିଛି ବି ଲୋକ ଦେଖିବାକୁ ଆମେ ପାଉନୁ। 2 ଦିନ ତଳେ ବି ଆସିଥିଲୁ, ଏଠି ବସିକି ଯାଇଥିଲୁ, କିଛି ବି ସେମିତି ନାହିଁ। ଖାଲି ଟିକେ ସ୍ମେଲ୍ ଟିକେ ସେଦିନ ପାଇଥିଲୁ। ଆଗରେ ଗୋଟେ ପୋଲ ଅଛି, ସେ ପୋଲ କତିର ଟିକେ ଅଧଘଣ୍ଟା ଘଣ୍ଟେ ବସିଲା ପରେ ଟିକେ ହାଲକା ଯେମିତି ପଚାଳିଆ ଗ୍ୟାସ୍ ସେମିତିଆ ହେଇଥିଲା। ସେଟା ଆମେ କନଫର୍ମ ହେଇପାରିନୁ ଯେ ସେଟା କ'ଣ, ସେଥିପାଇଁ ଡାଉଟ୍ ରହିକି ଆମେ ତଥାପି ଅଧଘଣ୍ଟା ଘଣ୍ଟେ ବସିକି ପଳେଇଥିଲୁ। ସେମିତି ଯଦି ଆପଣଙ୍କ ଏରିଆର କେଉଁଠି ସେମିତି ଡରାବନା ଜାଗା ଅଛି, ଘର ଅଛି, ପୁରୁଣା ଘର କି ସେମିତି ଆବାଜ ଆସୁଛି, ଯାହା ବି ହଉ ଯଦି ଅଛି, ତାହେଲେ ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖୁଥିବେ, ଆମକୁ କମେଣ୍ଟ କରିବେ ଯେ ଅଛି ଏ ଜାଗାର। ଆମେ ଚେଷ୍ଟା କରିବୁ ସେ ଜାଗାରେ ଯାଇ ପହଞ୍ଚିକି ଭିଡ଼ିଓ କରିବା ପାଇଁ ଆମ ଟିମ୍ ସହିତ, ଆଉ ଆପଣଙ୍କୁ ସନ୍ଦେହରୁ ଗୋଟେ ବାହାର କରିଦେମୁ କି ସେଠି ଅଛି କି ନାହିଁ। ଆଗାମୀ ଭିଡ଼ିଓରେ ଫେର ଦେଖାହେବ। ଜୟ ଜଗନ୍ନାଥ, ଜୟ ମା ବିରଜା।